ହାଏ, ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ସୁନ୍ଦରଗଡ଼ ଯାଉଛୁ। କ'ଣ ପାଇଁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ରହିଲି, ନମସ୍କାର। ମୋ ପୁଅ ବି ଯାଉଛି। ଏଇଠି ଦେଖନ୍ତୁ, ମୋ ପୁଅ ତା ସାଇକେଲ ବାହାର କରିଦେଲାଣି। କହୁଛି କି ବାବା, ମାମା, ପୁଅ ତିନି ଜଣ ଏଇ ସାଇକେଲରେ ଆମେ ଯିବା। ମୁଁ କହୁଛି କି ନାଇଁ, ବାବାଙ୍କ ସହିତ ଆମେ ଯିବା, ଗାଡ଼ିରେ ଯିବା। ସେ କହୁଛି କି ନାଇଁ ନାଇଁ, ମୋ ସାଇକେଲରେ ଯିବା, ଏମିତି କହୁଛି ମୋତେ। ତାପରେ ତା ବାବା ଗାଡ଼ି ବାହାର କରୁଛନ୍ତି, ଆମେ ଯିବୁ। କହିଲୁ ହାଇ ଏବେ ଆମେ ଫ୍ରେଣ୍ଡ। ସମସ୍ତେ କହିଲୁ ହାଇ ରେଡ଼ି ଫ୍ରେଣ୍ଡ। ହେଇସାରିଲୁଣି ଯିବା କହିଲୁ ପାଇଁ। କ'ଣ କହିଦେ। ପାଇଁ ଯାଉଛୁ, ଆଗକୁ କହୁଛି। ସୁନ୍ଦରଗଡ଼ ହଠାତ୍ ଆମେ କ'ଣ ପାଇଁ ଯିବାକୁ ପଡ଼ିଲା, ଦେଖ ମୋ ପୁଅ କ'ଣ କହୁଛି, ଶୁଣନ୍ତୁ। ଚାବି। ଚାବି କିଏ ଦେବ? ବାବା ଚାବି। ବାବା ଚାବି ପକେଇକି ଆସିଛନ୍ତି। ହଉ ହଉ, ଚାଲ, ଆମେ ଏଠି ହେଇଛେ, ବାବା ଚାବି ପକେଇକି ଆସନ୍ତୁ। ତାପରେ ଆମେ ଚାଲିଲୁ। ଆମେ ଯେହେତୁ କିଛି ନାସ୍ତା କରିନୁ, ପୁଅର ସବୁ କାମ କରିକି ଯିବାକୁ ଟାଇମ୍ ହେଇଗଲା, ଆଉ କିଛି ବନେଇ ପାରିଲିନି ଖାଇବା ପାଇଁ। ଆମେ ଏଠି ଦହିବରା ଖାଇବା ପାଇଁ ମୁଁ କହୁଥିଲି ତାଙ୍କୁ। ସେ କହିଲେ କି ହଉ ଠିକ୍ ଅଛି, ବହୁତ ଦିନ ହେଲା ଦହିବରା ଖାଇନୁ, ଚାଲ ଏଠି ଦହିବରା ଖାଇଦେଇକି ଯିବା। ତାପରେ ଦହିବରା ଖାଇଲୁ। ଖାଇ ଏଇଠି ଏଇଠି ଜଷ୍ଟ ଖାଇବୁ, ଖାଇନୁ, ଏଇଠି ଖାଇବୁ ଜଷ୍ଟ। ଖାଇସାରି ଆମେ ଆସି ସୁନ୍ଦରଗଡ଼ରେ ପହଞ୍ଚିଗଲୁ। ସୁନ୍ଦରଗଡ଼ରେ ମୁଁ ଏଠି ଦେଖାଉଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ସୁନ୍ଦରଗଡ଼ରେ ଏତେ ବଡ଼ ହସ୍ପିଟାଲଟେ। ମୁଁ କେବେ ଆସିନଥିଲି ସୁନ୍ଦରଗଡ଼। ଏଠି ଦେଖିକି ମୋତେ ଭଲ ଲାଗିଲା। ମୁଁ ୟାଙ୍କୁ କହୁଥିଲି ମାନେ ବହୁତ ବଡ଼ ହସ୍ପିଟାଲଟେ। ଏଇଠି ସେ ରିସେପସନରେ ବୁଝିବାକୁ ଯାଇଛନ୍ତି କେଉଁଠି ଭ୍ୟାକ୍ସିନ୍ ଦିଆହେଉଛି। ଆମେ ଏଠି ମା ପୁଅ ବସିଛୁ। ମୋ ପୁଅକୁ ଟିକେ ପାଣି ପିଇଦେଲି। ପାଣି ପିଇ ସାରିଲା ପରେ, ସେ ଭ୍ୟାକ୍ସିନ୍ ନେଇ ସାରିଲା ପରେ ତାର ଆପେଲ୍ ପିଉରି ନେଇକି ଆସିଛି, ସେ ତାର ଖାଇବ। ଆଉ ଏଠି ମୁଁ ତାକୁ ଡାକୁଛି, ଟିକେ ଅନା ଫୋନ୍କୁ। ସେ ଅନଉନି, ମୁହଁ ବୁଲେଇ ଦେଉଛି। ତାକୁ ଲାଇଟ୍ ମାନେ ଖରା ପଡ଼ୁଛି, ସେ ମୁହଁ ବୁଲେଇ ଦେଉଛି। ଆଉ ଏଠି ଭ୍ୟାକ୍ସିନ୍ ନେଇ ସାରିଲା ପରେ ବହୁତ କାନ୍ଦୁଥିଲା। ତା ବାବା ତାକୁ ବୁଝାଉଛନ୍ତି ଗେଲ କରିକି। ସେ ଆଉ ମୋ ପାଖରେ ରହିଲାନି। ତା ବାବା ତାକୁ ବୁଝାଉଛନ୍ତି, ବହୁତ କାନ୍ଦିଲା। ତାପରେ ମୁଁ ଆସିସାରିଲା ପରେ ଏଠି ଗୋଟେ ଜାଗାରେ ଗୁପଚୁପ୍ ଖାଇବା ପାଇଁ ମୁଁ ରହିଲି। ଝାରସୁଗୁଡ଼ାରେ ଗୁପଚୁପ୍ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଖାଏନି। ଏଇଠି ମୋତେ ଭଲ ଲାଗିଲା। ମୁଁ କହିଲି ଏଠି ଗୁପଚୁପ୍ ଖାଇବି। ଗୁପଚୁପ୍ ଖାଇଲି। ଖାଇସାରିଲା ପରେ ଏଇଠି ପଇଡ଼ ପିଇବାକୁ ଗଲୁ। କିନ୍ତୁ ସବୁ ଜାଗାରେ ମୁଁ ଭିଡ଼ିଓ ଏଇଥିପାଇଁ କି କରିପାରୁନି, ପୁଅକୁ ଧରିକି ଭିଡ଼ିଓ କ୍ୟାମେରା ଅନ୍ କରିକି, ସବୁ ଭିଡ଼ିଓ ଅନ୍ କରିକି ରଖି, ମାନେ ସବୁ ଭିଡ଼ିଓ ଇଏ କରିବା ମୋ ଦ୍ୱାରା ପସିବୁଲ୍ ହେଇପାରୁନି। ସେଥିପାଇଁ ଏଇ ଆମେ ଖାଇକି ପଇଡ଼ ଟିକେ ପିଇଲୁ। ପିଇକି ଆମେ ଆସିଲୁ, ଫେରେ ଝାରସୁଗୁଡ଼ା ରିଟର୍ଣ୍ଣ କରୁଛୁ। ଝାରସୁଗୁଡ଼ା ଆସିଲେ ସେଠି ଯେହେତୁ ଏତେ ବେଳ ହେଇଗଲାଣି, ଆମେ ଆଉ କ'ଣ ଘରେ ବନେଇକି ଖାଇପାରିବୁନୁ। ଆଉ ଯାଇକି ସେଠି ଗୋଟେ ରେଷ୍ଟୁରାଣ୍ଟରେ ଖାଇଦେଇକି ଆମକୁ ଘରେ ଛାଡ଼ିକି ହଜବେଣ୍ଡ ଯିବେ, ପ୍ଲାଣ୍ଟ ଯିବେ। ଆଉ ଏଇ ତ ଆମେ ପହଞ୍ଚିଗଲୁ। ପୁଅକୁ ଥକା ହେଇଥିଲା, ବାଟରେ ଶୋଇପଡ଼ିଥିଲା। ପୁଅ ଏଠି ଉଠି ପଡ଼ିକି ସାଙ୍ଗେ ସାଙ୍ଗେ କହୁଛି ଡଗ୍ ଡଗ୍। ସେଠି ଗୋଟେ ଡଗ୍ ଥିଲା, କହୁଛି ଡଗ୍ ଡଗ୍ କହିଲା। ଏଇ ଆମେ ଯାଉଛୁ, ଏଠି ଖାଇବୁ। ଖାଇସାରିଲା ପରେ ପୁଅ ଟିକେ